ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃକ୍ଷ ରହସ୍ୟକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପାଇଲ୍ସ ବା ମଳକଣ୍ଟକ ରୋଗ ବିଷୟରେ। ମୁଁ ଆଜି ଆପଣମାନଙ୍କୁ ଏଭଳି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବି, ଯାହା ଖାଇବା ଦ୍ୱାରା ଆପଣଙ୍କ ପାଇଲ୍ସ ବା ମଳକଣ୍ଟକର ଭଲ ହେଇଯିବ ଏବଂ ଆପଣଙ୍କ କଷ୍ଟ ମଧ୍ୟ ବହୁତ ଗୁଣରେ କମିଯିବ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଚିପନ୍ତୁ ଏବଂ ତା ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ ଚିପନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଅପକମିଂ ଉପାଦେୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ପାଇଲ୍ସ ବା ମଳକଣ୍ଟକ ବିଷୟରେ। ଆପଣମାନେ ଜାଣିଥିବେ, ପାଇଲ୍ସ ବା ମଳକଣ୍ଟକ ହେଲେ ଆମକୁ ବହୁତ ପ୍ରଚୁର ପରିମାଣର କଷ୍ଟ ହୁଏ, ଯେଉଁଟାକି ଅସହ୍ୟ କଷ୍ଟ ହୁଏ। ତେଣୁକରି ମୁଁ ଆଜି ଆପଣମାନଙ୍କୁ ସେ କଷ୍ଟରୁ ମୁକ୍ତି ପାଇବାର କିଛି ଉପାୟ ବିଷୟରେ କହିବି। ଏଭଳି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବି, ଯାହା ଖାଇବା ଦ୍ୱାରା ଆପଣମାନେ କଷ୍ଟରୁ ଦୂରେଇକି ରହିବେ। ପ୍ରଥମତଃ ଆପଣମାନେ ନନଭେଜକୁ ଆଭଏଡ଼ କରନ୍ତୁ, ଯେଭଳିକି ଚିକେନ୍, ମଟନ୍ ଏବଂ ଅଣ୍ଡା। ଆପଣ ଏଗୁଡ଼ିକୁ ଖାଆନ୍ତୁ ନାହିଁ, କାହିଁକିନା ଏଗୁଡ଼ିକ ଖାଇବା ଦ୍ୱାରା ଆମର କନଷ୍ଟିପେସନ୍ ବା ଆମ ଝାଡ଼ା ଟାଇଟ୍ ହୋଇଥାଏ ଏବଂ ଝାଡ଼ା ଟାଇଟ୍ ହେଲେ ମଳକଣ୍ଟକର କଷ୍ଟ ଦ୍ୱିଗୁଣିତ ହୋଇଯାଏ। ତେଣୁକରି ଆପଣମାନେ ଚିକେନ୍, ମଟନ୍ ଏବଂ ଅଣ୍ଡା ଠାରୁ ଦୂରେଇକି ରୁହନ୍ତୁ। ଆପଣମାନେ ଅତ୍ୟଧିକ ଫାଇବରଯୁକ୍ତ ଖାଦ୍ୟ ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅତ୍ୟଧିକ ଫାଇବରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମର ଝାଡ଼ା ନରମ ରୁହେ। ଯେଭଳିକି ଆପଣମାନେ ପାଳଙ୍ଗ ଶାଗ ଆପଣଙ୍କୁ ଆରାମସେ ମିଳିଯାଇପାରିବ। ଆପଣମାନେ ରେଗୁଲାରଲି ପାଳଙ୍ଗ ଶାଗ ଖାଆନ୍ତୁ। ଭେଣ୍ଡି ମଧ୍ୟ ଆପଣମାନେ ଖାଇପାରିବେ। ପାଇଲ୍ସ ପାଇଁ ଭେଣ୍ଡି ଏକ ଉପକାରୀ ଖାଦ୍ୟ ପଦାର୍ଥ ହୋଇଥାଏ। ଆପଣମାନେ ଭେଣ୍ଡି ଖାଆନ୍ତୁ ଏବଂ ଆପଣମାନେ ଭଣ୍ଡା, ପାଚିଲା ହେଉ ବା କଞ୍ଚା ହେଉ, ଆପଣମାନେ ରେଗୁଲାରଲି ଅମୃତଭଣ୍ଡା ଖାଆନ୍ତୁ। ଅମୃତଭଣ୍ଡା ଖାଇବା ଦ୍ୱାରା ମଧ୍ୟ ଆମର ଝାଡ଼ା ନରମ ରୁହେ, ଯାହାକି ଆମ କଷ୍ଟରୁ ଦୂରେଇକି ରଖେ। ସେହିଭଳି ଅନ୍ୟ ଏକ ଖାଦ୍ୟ ପଦାର୍ଥ ରହିଛି, ଯାହାକି ମୂଳା। ଆପଣମାନେ ସାଲାଡ଼ ହେଉ କିମ୍ବା ଜୁସ୍ ହେଉ, ଯେମିତି ଆପଣଙ୍କୁ ପସନ୍ଦ ସେଭଳି ଭାବେ ଆପଣ ରେଗୁଲାରଲି ମୂଳା ଖାଆନ୍ତୁ। ଆପଣମାନେ ଚାହିଁଲେ ବିଟ୍, ଟମାଟୋ, ସେଓ ଏସବୁ ମଧ୍ୟ ଖାଇପାରିବେ। ଆପଣମାନେ ଆଉ ଗୋଟିଏ ଉପାୟ ମଧ୍ୟ କରନ୍ତୁ। ଆପଣମାନେ ଖିସମିସ୍ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ବା ଶୋଇବାକୁ ଯିବା ପୂର୍ବରୁ 5ରୁ 10ଟି ଖିସମିସ୍ ଆପଣମାନେ ରେଗୁଲାରଲି ଖାଆନ୍ତୁ। ଖିସମିସ୍ ଖାଇବା ଦ୍ୱାରା କ'ଣ ହୁଏ? ଆମ ଝାଡ଼ା ନରମ ରୁହେ, ଯାହାକି ଆମକୁ କନଷ୍ଟିପେସନରୁ ଦୂରେଇକି ରଖେ ଏବଂ ଝାଡ଼ା ନରମ ହେବା ଦ୍ୱାରା ଆମ କଷ୍ଟ ମଧ୍ୟ କମିଥାଏ ଏବଂ ଆମ ପାଇଲ୍ସ ମଧ୍ୟ ଭଲ ହୁଏ। ତେଣୁକରି ଆପଣମାନେ ଖିସମିସ୍ ସକାଳେ ଏବଂ ସନ୍ଧ୍ୟାବେଳେ 5ରୁ 10ଟି ଖାଆନ୍ତୁ। ଆଉ ଏକ ଉପାଦେୟ ପଦାର୍ଥ ରହିଯାଇଛି, ଯାହାକି ହେଉଛି ପାଣି। ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ପାଣି ପିଇବା କେବେ ହେଲେ କମ୍ କରନ୍ତୁ ନାହିଁ। ଆପଣମାନେ ସଫିସିଏଣ୍ଟ ପାଣି ପିଅନ୍ତୁ। ଓକେ ଫ୍ରେଣ୍ଡସ୍, ଏ ତ ଥିଲା କେତୋଟି ଖାଦ୍ୟ ସାରଣୀ ବିଷୟରେ। ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଧନ୍ୟବାଦ।